ପାଳିତ ହେଲା ଇମାମି ଜଗନ୍ନାଥ ମନ୍ଦିର ଏକାଦଶତମ ପ୍ରତିଷ୍ଠା ଉତ୍ସବ ଏବଂ ମେଗା ସ୍ୱାସ୍ଥ୍ୟ ଶିବିର। ସୁନାବେଶରେ ଦର୍ଶନ ଦେଲେ ତିନି ଠାକୁର। ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ ବାଲଗୋପାଳପୁର ଇମାମୀନଗର ଶ୍ରୀ ଜଗନ୍ନାଥ ମନ୍ଦିରର 11ତମ ପ୍ରତିଷ୍ଠା ଉତ୍ସବ ଶନିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଜଗନ୍ନାଥ ପ୍ରେମୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିବେଶ। ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସୁସଜ୍ଜିତ ସୁନାବେଶରେ ଦର୍ଶନ କରିବାର ସୁଯୋଗ ଲାଭ କରିଥିଲେ। ଇମାମି ଗ୍ରୁପର ଯୁଗ୍ମ ଅଧ୍ୟକ୍ଷ ରାଧେଶ୍ୟାମ ଅଗ୍ରୱାଲ ଏବଂ ରାଧେଶ୍ୟାମ ଗୋୟକାଙ୍କ କରକମଳ ଓ ପୃଷ୍ଠପୋଷକତାରେ ତଥା ପଦ୍ମଭୂଷଣ ପଥର ଶିଳ୍ପୀ ପୂର୍ବତନ ସାଂସଦ ସ୍ୱର୍ଗତ ରଘୁନାଥ ମହାପାତ୍ର ଓ ତାଙ୍କର ସହଯୋଗୀ ଟିମ୍ଙ୍କ ଦ୍ୱାରା 2010ରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2015 ମସିହାରେ ସମାପ୍ତ ହୋଇ ନଭେମ୍ବର 29 ତାରିଖରେ ପ୍ରତିଷ୍ଠା ହୋଇଥିଲା। ଏଥିପାଇଁ ଇମାମି ଗ୍ରୁପ ପକ୍ଷରୁ ପ୍ରାୟ 22 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ସୁନ୍ଦର ପ୍ରଶସ୍ତ କାରୁକାର୍ଯ୍ୟ ବିଶିଷ୍ଟ 72 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 4300 ବର୍ଗ ଫୁଟ ପରିମିତ ଭୂଖଣ୍ଡକୁ ଘେରି ରହିଛି ମେଘନାଥ ପାଚେରୀ। ପାଚେରୀ ଭିତରେ ରହିଛି ସୁବର୍ଣ୍ଣ କୂପ, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର ଏବଂ ଶିବ ମନ୍ଦିର ବେଶ ଅନୁରୂପ ଭାବେ ନିର୍ମିତ ହୋଇଛି। ସକାଳେ 108 କଳସ ଯାତ୍ରା ସମାପନ ପରେ 8:30ଟା ସମୟରେ ଗର୍ଭଗୃହରେ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଅପୂର୍ବ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଅପରାହ୍ନ 2:30ରେ ମହାଯଜ୍ଞ ସାଙ୍ଗକୁ ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିବା କହିଛନ୍ତି ମନ୍ଦିରର ପୂଜକ ଅଜୟ କୁମାର ପତି। ପ୍ରଥମେ ମଙ୍ଗଳ ଆଳତି ହେଲା, ତାପରେ ଆମର ଠାକୁରଙ୍କର ନୂତନ ବସ୍ତ୍ର ପରିଧାନ ନୈବେଦ୍ୟ ହେଲା। ତାପରେ ଏଠିକାର 6:30 ପଞ୍ଚଗବ୍ୟ କାୟପ୍ରାୟ ସ୍ଥିତ ଧେନୁଦାନ କାର୍ଯ୍ୟକ୍ରମ ହେଲା। ତାପରେ ଆମେ ସମସ୍ତେ ମିଶି କଳସ ଯାତ୍ରାରେ ଗଲୁ। କଳସ ଯାତ୍ରା 8ଟାରେ ଆରମ୍ଭ ହୋଇଥିଲା। ତାପରେ ଯଜ୍ଞ ଆମର 11ଟା ବେଳେ ଆରମ୍ଭ ହୋଇ ସନ୍ଧ୍ୟା 3ଟା ପରେ ପୂର୍ଣ୍ଣାହୁତି କର୍ମ ସମାପନ ହେବ। ଦୁର୍ଲଭ ହେଇଛି ଆଜି ତାଙ୍କର ପ୍ରତିଷ୍ଠା ଦିବସ। ତାମାନେ 2015 ମସିହା ନଭେମ୍ବର 27, 28, 29 ତାରିଖରେ ଆମର ଏଟା ଉଦଯାପନ ଆରମ୍ଭ ହୋଇଥିଲା। ପରେ ସେଇ ଦିନଟାକୁ ଆଜି ପାଳନ କରାଯାଉଛି। ମାନେ ସେଦିନ ପ୍ରତିଷ୍ଠା ହୋଇଥିଲା। ଆଜି ସେଇ ଦିନଟାକୁ ସ୍ମରଣ ରଖିବା ପାଇଁ ଆମ୍ଭେମାନେ ଏହି ଏକାଦଶ ବାର୍ଷିକ ଉତ୍ସବ ପାଳନ କରୁଅଛୁ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି ଏବଂ ମେଡ଼ିକାଲ ଯେଉଁମାନେ ଟ୍ରିଟମେଣ୍ଟ କରିପାରିବେ ସେମାନଙ୍କର ମେଡ଼ିକାଲର ବି ଟ୍ରିଟମେଣ୍ଟର ବ୍ୟବସ୍ଥା ଅଛି। ସକାଳ 8:30ଟାରୁ ସନ୍ଧ୍ୟା 8:30ଟା ପର୍ଯ୍ୟନ୍ତ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ସିସିଟିଭି କ୍ୟାମେରା, ଟ୍ରାଫିକ ନିୟନ୍ତ୍ରଣ ଭଳି ସୁବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଥିଲା, ଯେଉଁଥିରେ ରୋଗୀମାନଙ୍କର ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସେମାନଙ୍କୁ ଔଷଧ ବିତରଣ କରାଯାଇଥିଲା। ସେହିପରି ନୂଆପାଡ଼ି ପଞ୍ଚାୟତରେ ପ୍ରାୟ 100 ପାଖାପାଖି ଲୋକଙ୍କୁ ଶୀତ ପାଇଁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିବା କହିଛନ୍ତି ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ। ଆମର ଏଇ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏଇଟା 10 ବର୍ଷ ପୂରିକି 11ତମ ବର୍ଷ ଚାଲିଛି। ତେଣୁ 11ତମ ପ୍ରତିଷ୍ଠା ଦିବସ ଉତ୍ସବ, ଏଇ ଦିବସ ଉପଲକ୍ଷେ ଆମର ଯେମିତି ରୀତିନୀତି ଅନୁସାରେ ପୂଜାପାଠ ଚାଲିଛି। ସକାଳୁ ସକାଳୁ କଳସ ଯାତ୍ରା ପ୍ରଥମେ ସ୍ଥାପନ କରାହେଲା। ଆମର 108 ଜଣ ଆଖପାଖ ଅଞ୍ଚଳ ଲେଡ଼ିଜ୍ ମାନେ, ଆମ କଲୋନି ଲେଡ଼ିଜ୍ ମାନେ କଳସ ଯାତ୍ରା କରିକି ଆମର କୂପରୁ ପାଣି ଆଣିକି ଭଗବାନଙ୍କୁ ପ୍ରାର୍ଥନା କଲେ। ତାପରେ ସୁନାବେଶ ମାନେ ଭକ୍ତମାନଙ୍କୁ ଦର୍ଶନ ଚାଲିଛି। ତାପରେ ଭକ୍ତମାନଙ୍କ ପାଇଁ ଆମର ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପ୍ରସାଦ ବ୍ୟବସ୍ଥା କରାଯାଇଛି। ତାପରେ ଆମର ଗୋଟେ ସବୁଠୁ ବଡ଼ ଜିନିଷଟା ଏଇ ବର୍ଷ ମେଗା ହେଲ୍ଥ କ୍ୟାମ୍ପ ଗୋଟେ କରିଛୁ। ଆମେ ଯେଉଁଠିକି କିମ୍ସର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଇମାମିର ଯେ ଟିମ୍ ଅଛନ୍ତି ଡକ୍ଟର ସର୍ଜିକାଲ ସ୍ପେଶାଲିଷ୍ଟ ସବୁ ରହିକି ଆମର ମେଡ଼ିସିନ ବଣ୍ଟନ କରାଯାଇଛି, BMD ଟେଷ୍ଟ କରାଯାଇଛି, ବ୍ଲଡ଼ ଟେଷ୍ଟ କରାଯାଇଛି।
तापर समस्त प्रशासन व्यवस्था कराई एतिर समस्त आपण मान सहयोग आम यूनियन 2-3टा यूनियन अच्छे सहयोग लोकल लीडर मान सहयोग पुलिस सहयोग एडमिनिस्ट्रेशन सहयोग समस्त सहयोग आज भल हिसाब से पालन करा किसी लोक मैंने 100 लोक नुआपाड़ी पंचायत रे आम आइडेंटिफाई करी जो मैंने बुढ़ा बुढ़ी जस्टिफिकेशन गरीब लोक अच्छा 100 जन को कम्बल शीत वस्त्र प्रदान करा ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଇମାମି ପରିବାରର ସମସ୍ତ କର୍ମଚାରୀ, ଶ୍ରମିକ ପରିବାରର ସଦସ୍ୟା, ସମସ୍ତ ଶ୍ରମିକ ସଂଗଠନ, ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗ କରିଥିଲେ। ଏଥିପାଇଁ ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ମନୋଜ କୁମାର ପାଢୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଉତ୍ସବରେ ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ତଥା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୃଷ୍ଠପୋଷକ ଜଗନ୍ନାଥ ପ୍ରେମୀ ସୁଶୀଲ କୁମାର ଗୋଏଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ପେପର ମିଲ୍ସର ବରିଷ୍ଠ ସଭାପତି ଆଶିଷ ବିନାଶ ଗୁପ୍ତା, ଉପସଭାପତି ରାଜେଶ କୁମାର ମିତ୍ତଲ, ଚନ୍ଦ୍ରେଶ ଗୁପ୍ତା, ସାଧାରଣ ପରିଚାଳକ ଡକ୍ଟର ୟୁସୁଫ ଅଲି ସଲାଙ୍କି, ଡିଜିଏମ୍ ଦେବବ୍ରତ ହତା ତଥା ବରିଷ୍ଠ ଅଧିକାରୀ ଓମ୍ ପ୍ରକାଶ ଶର୍ମା, ରମେଶ ଚନ୍ଦ୍ର ଖୁଣ୍ଟିଆ, ରାଜେନ୍ଦ୍ର କୁଣ୍ଡୁ, ବୀରେନ୍ଦ୍ର କୁମାର ନାୟକ, मनोज दास, संजीत कुमार साहू, दीपिका पंजा, विनोद कुमार जैन मंदिर पूजक और सेवायत माने तथा इमामी लेडीज क्लब रो सभापति वंदना गुप्ता समेत समस्त सदस्य उपस्थित रही सहयोग करथिले। श्रमिक नेता तथा पूर्वतन विधायक प्रदीप्त कुमार पंडा, रेमुणा ब्लॉक अध्यक्ष राजेंद्र राउत समेत बहु मान्यगण्य व्यक्ति उपस्थित रही दर्शन करथिले।